हेलो एंड वेलकम टू आवर चैनल द कॉम्पिटिटिव फंडा समस्त स्वागत करुच्चे आम चैनल को तेणु आज हूँ डे नंबर थ्री आपण मानकर जो नीम्स चलता तेणु आज आम देखा कौन गोटे सेकेंड हाँ आज आम देखा कौन कि मुगल एम्पायर जी सब क्वेश्चन अच्छे आम देखा तो फर्स्ट कथा मुगल कौन कौन अच्छे देखीद क्वेश्चन तेणु क्वेश्चन मध्यम आम कौन करवा ना जी कनसेप्ट हो पारे डिस्कसन करवा कारण टाइम भी कम विशेषकर एनएटीएस पाला तेणु आज जो मैंने वीडियो देखा चाहते देखिपर बिकज इट इज एमती तो पाठ नुह कि आम केवल नलेज ही गेन करें तेणु नलेज ही बहुत सारा गेन करेणु स्टार्ट करवा निम्नलिखित मध्य प्रथम पानीपत युद्ध फर्स्ट कथा पानीपत युद्ध पानीपत अच्छे एवं कौटी राजस्थान हरियाणा अच्छे पानीपत है पानीपत युद्ध के फास्ट कथा आम हिस्ट्री तीन टा पानीपत अच्छी फास्ट पानीपत सेकेंड पानीपत आउ थर्ड पानीपत फास्ट सेकेंड आउ कौन ना थर्ड फास्ट पानीपत होता के 1526 फास्ट पानीपत सेकेंड होता के 1556 होता थर्ड होता के 1761 थर्ड पानीपत क्लीयर 1526 जोटा होता के बाबर आउ इब्राहिम लोदी भितर होता ये अकबर आउ का सहित होता हेमू सहित होता एपटर का सहित होता मराठा आउ का सहित होता ना अहमद शाह अब्दाली सहित होता क्लीयर ये कि अहमद शाह अब्दाली जीति बाबर जीति अकबर जीति तेणु अभी क्वेश्चन पचार जदि भी पचारा फास्ट पानीपत न पचार थर्ड पानीपत पचारा तेना हो तो केवे संगठित होता फास्ट कथ 1528 1527 1526 1530 तो आंसर कौन 1526 ताबल अच्छे कौन अकबर अभिभावक ना कौन जानते हुमायूँ हुमायूँ जी अकबर बापा जी हुमायूँ से सीढ़ी पड़ी मरी जाते फास्ट कथ जो सीढ़ी पड़ी मरीगले हुमायूँ जो सांग किए ना बैराम खान थे बैराम खान कौन करते अकबर को पाली थे जेहतु से पाली थे सीता कौन हम अभिभावक हम तेणु क्वेश्चन अच्छा अच्छे अकबर अभिभावक कौन हम फास्ट ऑप्शन ए कौन हम बैराम खान यहाँ ही ठीक हम तापर निम्नलिखित मध्य खानवा युद्ध केवे संगठित होता फास्ट कथा होता के फास्ट देखा खानवा युद्ध 1526 1527 1529 तो आंसर कौन हम बैटल ऑफ खानवा कहा सहित होता ना 1527 कहा सहित ना राणा संघ सहित राणा संघ वर्सेस बाबर बाबर देख भारत को आसते कंटिन्यूसली से युद्ध कर चलते फास्ट हूँ 1526 मतलब पानीपत सेकेंड हूँ के खानवा युद्ध 1527 तापर 1528 हूँ कौन चांदेरी युद्ध सी लिखिली चांदेरी आ बैटल ऑफ 1529 कौन है ना घाघर युद्ध घाघर गोटे नदी जो अच्छी उत्तर प्रदेश घाघर बैटल तेल देख 29 है 30 से पड़ी मरीगले ओके देखिए लास्ट नेक्स्ट क्वेश्चन हल्दीघाटी युद्ध के हल्दीघाटी युद्ध क्वेश्चन पचार हल्दीघाटी युद्ध क्यों मसीहार होता फास्ट अच्छी 1576 1529 1527 1575 तेल हल्दीघाटी के 1576 होता हल्दीघाटी युद्ध क्या सहित होता अकबर आउ कौन जड़े राजपूत सहित होता राजपूत राजा क्या थी नाटा मन पड़नी अकबर आम कमेंट में देखेदेवे अकबर आउ राजपूत संयुक्त होता तापर अच्छे कौन अंधकवि सुरदास कौन रचना करते क्वेश्चन अच्छे कौन सुरदास जे कि जे अंध थे से कौन रचना करते फास्ट ऑप्शन अच्छे कौन सुरसागर सेकेंड अच्छे कौन अच्छे अमृत सागर तापर अच्छे रामचरित मानस तापर अच्छे प्रेम बाटिका से कौन करते ना सुरसागर करते मोर क्वेश्चन हूँ रामचरित मानस किए लिखते मत एनसर कह एनसर कहीदे तुलसीदास लिखते तुलसीदास लिखते रामचरित मानस देखा नेक्स्ट क्वेश्चन निम्नलिखित मध्य फतेहपुर सिक्री राजपथ क्यों पथर निर्मित होता फतेहपुर सिक्री फास्ट कथा फतेहपुर सिक्रीटा अच्छी कौटी ना उत्तर प्रदेश अच्छी फतेहपुर सिक्रीर इंपोर्टेंसटा कौन 15 वर्ष पर्यंत अकबर से कैपिटाल ही था फतेहपुर सिक्री हूँ गोटे जगह ओके पचार क्यों प्रसाद राजप्रसाद सिक्रीटा क्यों पथर निर्मित होता फास्ट कथा फतेहपुर सिक्रीटा से बनैले कौन पर देख अकबर कौन करते ना गुजरात को अधिकार करते गुजरात को अधिकार कर सारा से पुणे फेरी आसते भाई को सीटी बसई हठात कौन है ना गुजरात आउ थ विद्रोह होगा जितने गुजरात आउ थ विद्रोह हो जाए अकबर बहुत कम समय मध्य 2000 ना 300 ना लोक धरिकी 15 ना 10 दिन भितर जाए पहुँचीगले से ही जिनसटा से मन रखापी कौन करते ना फतेहपुर सिक्री से बनते बुलंद दरवाजा से बनते फास्ट ऑप्शन अच्छी कौन मुगुनी पथर थार्ड अच्छी लाल मार्बल पथर थार्ड अच्छी लाल पथर फोर्थ वन इज नील पथर तेल एनसर अच्छे कौन ना तो फतेहपुर सिक्री जो फटोर देखो तो आंसर लाल पथर बनाई रेड रेड सैंडस्टोन बनाई क्लीयर तापर क्वेश्चन अच्छे कौन ना प्रेम बाटिका किए लिखते प्रेम बाटिका गोटे गपना जहाँ भी गोटे कविता हो पार किए लिखते सुरदास रस खान बाबर ना बैराम खान रस खान लिखते बैराम खान किए थे अकबर गार्डियन थी आउ कौन थे बाबर थे किए
ମୋଗଲ ବଂଶର ପ୍ରସ୍ତାପକ ଥିଲେ ବାବର। ସୂରଦାସ ଏଇନା ଦେଖିଲେ ଆମେ କ'ଣ ଲେଖିଛନ୍ତି, ସୁରସାଗର ଲେଖିଛନ୍ତି। ତାପରେ ନୀଳମାଧବଙ୍କ ମଧ୍ୟରୁ ବାବରଙ୍କ ବାପାଙ୍କ ନାଁ କ'ଣ ଥିଲା? ଫାଷ୍ଟ ଅଛି ବାବର ଯିଏ ଥିଲେ ସେ ଆଫଗାନିସ୍ତାନରେ ଫାଷ୍ଟ ରହୁଥିଲେ। ଆର ଯଦି ଭାରତର ନକ୍ସା ଏମିତି ଥିଲା, ବାବର ଏଇପଟେ ରହୁଥିଲେ, ଏଇପଟ ସାଇଡ଼ରେ କନ୍ଧାର ସାଇଡ଼ରେ ରହୁଥିଲେ ଆଫଗାନିସ୍ତାନର। ତା ବାପା ନାଁ କ'ଣ ପଚାରୁଛି? ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଉମର ଶେଖ ମିର୍ଜା, ଶେଖ ମିର୍ଜା। ତାହେଲେ କ'ଣ ହେବ ଏହାର? ଉମର ଶେଖ ମିର୍ଜା ହେଉଛି କ'ଣ ନା, ବାବରଙ୍କର ବାପା ନାଁ ହେଉଛି ଉମର ଶେଖ ମିର୍ଜା। କ୍ଲିୟର? ତାପରେ 9 ନମ୍ବର କୋଶ୍ଚିନ୍ ଦେଖିବା, ଆକବରଙ୍କର ଜ୍ୟେଷ୍ଠ ପୁତ୍ର ନାମ କ'ଣ ଥିଲା? ଆକବର ଯେଉଁ ଥିଲେ ତାଙ୍କର ଜ୍ୟେଷ୍ଠ ପୁତ୍ର ନାଁ ପଚାରୁଛି କ'ଣ? ଫାଷ୍ଟ ଅଛି କ'ଣ? ଅଲିମ, ତାପରେ ଅଛି ସଲିମ, ତାପରେ ଅଛି ଖୁରମ, ତାପରେ ଅଛି ହଲିମ। ସଲିମ, ସଲିମ ହେଉଛି ଯିଏକି ଯାଇକି ଆଗକୁ ଜାହାଙ୍ଗୀର ନାଁରେ ପରିଚିତ ହେଲେ। ଜାହାଙ୍ଗୀର ହେଉଛନ୍ତି କିଏ ନା? ଆକବରଙ୍କର ଜ୍ୟେଷ୍ଠ ପୁତ୍ର। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଜାହାଙ୍ଗୀରର ସ୍ତ୍ରୀ ନାଁ କ'ଣ ଥିଲା? ନୁର ଜାହାଁ ଥିଲା ଜାହାଙ୍ଗୀରଙ୍କ ସ୍ତ୍ରୀ ନାଁ, ନୁର ଜାହାଁ। ଓକେ, ନୁର ଜାହାଁ ଥିଲେ ଜାହାଙ୍ଗୀରଙ୍କ ସ୍ତ୍ରୀ। ତାପରେ ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହେଉଥିଲା? ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ହେଉଥିଲା ନା, ପ୍ରଗଣା ହେଉଥିଲା। ତାହେଲେ ଯେମିତି ଆମର ଗ୍ରାମ, ତାପରେ ବ୍ଲକ, ବ୍ଲକଟାକୁ ସେମାନେ କ'ଣ କହୁଥିଲେ? ପ୍ରଗଣା। ପ୍ରଗଣା ପରେ ଜିଲ୍ଲା, ଜିଲ୍ଲା ପରେ ଷ୍ଟେଟ୍। ଓକେ, ତାପରେ ପ୍ରଗଣାଟା ମନେ ରଖିବ। ନିମ୍ନଲିଖିତ ମଧ୍ୟରୁ ବାବର କେତେ ଖ୍ରୀଷ୍ଟାବ୍ଦରେ ଚାନ୍ଦେରୀ ଯୁଦ୍ଧ ଲଢ଼ିଥିଲେ? ମୁଁ କ'ଣ କହିଲି, 1526ରେ ପାନିପତ, 1527ରେ କ'ଣ ହେଲା ଖାନୱା, 1528ରେ କ'ଣ ହେଲା ନା ଚାନ୍ଦେରୀ। କାହା ସହିତ ହେଇଥିଲା ନା, ମେଦିନୀ ରାୟ। ମେଦିନୀ ରାୟ ଗୋଟେ ଉତ୍ତରପ୍ରଦେଶର ଲୋକ ଥିଲେ, ରାଜା ଥିଲେ, ତାଙ୍କ ସହିତ ସେ ଲଢ଼ିଥିଲେ ଚାନ୍ଦେରୀ ଯୁଦ୍ଧ। କ୍ଲିୟର? ତାପରେ 29ରେ କରିଥିଲେ କ'ଣ, ଘାଗର। ତାପରେ 30ରେ ସେ ମରିଯାଇଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଜାହାଙ୍ଗୀର କେଉଁ ଦୁର୍ଗ ନିର୍ମାଣ କରିଥିଲେ? ତାହେଲେ କ'ଣ ହେଲା, ଜାହାଙ୍ଗୀର ଯିଏ ଥିଲେ ଆକବରଙ୍କର କିଏ ଥିଲେ? ଜ୍ୟେଷ୍ଠ ପୁତ୍ର ଥିଲେ ଜାହାଙ୍ଗୀର। ପଚାରୁଛି ଜାହାଙ୍ଗୀର କେଉଁ ଦୁର୍ଗ ନିର୍ମାଣ କରିଥିଲେ? ଫାଷ୍ଟ ଅଛି କ'ଣ, ମନ୍ଦେରୀ, ଚନ୍ଦେରୀ, ଚୁନାର, ଆଉ କ'ଣ ନା କଙ୍ଗ୍ରା। ଆଚ୍ଛା ମନେ ରଖିବ, କଙ୍ଗ୍ରା ସେ ବନେଇଥିଲେ। ଫାଷ୍ଟ କଥା ସେ କଙ୍ଗ୍ରାର ଗୋଟେ ଦୁର୍ଗ ଯେଉଁ ଅଛି ଫୋର୍ଟଟା ସେ ବନେଇଥିଲେ। ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ଆକବର ଓ କାହା ମଧ୍ୟରେ ଦ୍ୱିତୀୟ ପାନିପତ ଯୁଦ୍ଧ ହୋଇଥିଲା? ମୁଁ ଏଇନା କହିଲି ଆକବର ଆଉ କିଏ, ହେମୁ, ହେମୁ ବିକ୍ରମାଦିତ୍ୟ। ହେମୁ ଯୁଦ୍ଧ କରିବା ପୂର୍ବରୁ ଯେତିକି ସେ ଯୁଦ୍ଧ କରିଥିଲେ ସବୁ ସେ ଜିତି ଯାଇଥିଲେ, ତେଣୁ ତାଙ୍କ ନାଁ ବିକ୍ରମାଦିତ୍ୟ ବୋଲି କୁହାଯାଉଥିଲା। କାରଣ ଯିଏ ଯଦି ଅଧିକ ନୁହେଁ, 12ଟା କି 13ଟା ଯୁଦ୍ଧ ସେ ଜିତି ଯାଇଥିଲେ ମାନେ ଲଗାତାର, ସେଥିପାଇଁ ତାଙ୍କୁ ବିକ୍ରମାଦିତ୍ୟ ଆଖ୍ୟା ଦେଇଥିଲା। କିନ୍ତୁ 1526-1556 ମସିହାରେ ହେମୁ ମରିଯାଇଥିଲେ, ଯେଉଁଟାକି ଦ୍ୱିତୀୟ ପାନିପତ ଯୁଦ୍ଧ। କ୍ଲିୟର? ତାପରେ ନିମ୍ନଲିଖିତ ମଧ୍ୟରୁ ଔରଙ୍ଗଜେବଙ୍କ ମୃତ୍ୟୁ ହୋଇଥିଲା, ଔରଙ୍ଗଜେବ କେବେ ମରିଥିଲେ? ଫାଷ୍ଟ ଏମିତି କୋଶ୍ଚିନ୍ଟା ପଚାରିଛି, ଔରଙ୍ଗଜେବ କେଉଁ ଖ୍ରୀଷ୍ଟାବ୍ଦରେ ମରିଥିଲେ? ଫାଷ୍ଟ 1706, 1708, 1707, 1705। ତାହେଲେ ଔରଙ୍ଗଜେବ ମରିଥିଲେ କେବେ? 1707 ବୋଲି କୁହାଯାଏ। ଔରଙ୍ଗଜେବକୁ ଗୋଟେ ଟାଇଟେଲ ଦିଆଯାଇଥିଲା ଆଲମଗୀର। କ'ଣ? ଆଲମଗୀର ହେଉଛି ଔରଙ୍ଗଜେବଙ୍କର ଜଣେ ଟାଇଟେଲ ଥିଲା, ତାଙ୍କୁ ଗୋଟେ ଟାଇଟେଲ ଦିଆଯାଇଥିଲା। ତାପରେ କିଏ ଫତେପୁର ସିକ୍ରି ଠାରେ ଇବାଦତ ଖାନା ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ? ଆଚ୍ଛା, ଫତେପୁର ସିକ୍ରି କିଏ ବନେଇଥିଲେ? ଆକବର। ତାହେଲେ ଇବାଦତ ଖାନା ବନେଇବ କିଏ? ସେ ଆକବର ହିଁ ବନେଇବ ନା, ଆଉ କିଏ ବନେଇବ? ବନେଇବ ନା ଆକବର, କାରଣ ସେ କିଏ କରିଥିଲେ? ଆକବର ହିଁ ବନେଇଥିଲେ। ଇବାଦତ ଖାନାରେ କ'ଣ ହେଉଥିଲା? ଯେତିକି ସବୁ ଧର୍ମ ଥିଲା, ହିନ୍ଦୁ ହେଇଗଲା, ମୁସଲିମ ହେଇଗଲା, ଶିଖ ହେଇଗଲା, ଖ୍ରୀଷ୍ଟିଆନ ହେଇଗଲା, ଜୈନା ହେଇଗଲା, ବୁଦ୍ଧିଷ୍ଟ ହେଇଗଲା, ସମସ୍ତେ ଆସିକି ସେଠି ବସିବେ, ବସିକି ସେମାନଙ୍କର ଧର୍ମଟାକୁ ଆଲୋଚନା କରିବେ। କେଉଁଠି ନା ଫତେପୁର ସିକ୍ରିରେ, ବୁଝିହେଲା? ତାପରେ ଶେର ଖାଁ ହୁମାୟୁନଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଶେର ଖାଁ, ଯେଉଁଟାକି ଶେର ଖାଁ ବା ଯେଉଁ ଆମର ତା ନାଁ କ'ଣ ଥିଲା, ଶେର ଶାହ ସୁରି ଯେଉଁ ଥିଲା ତା ନାଁଟା, ତ ସିଏ ତାକୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଫାଷ୍ଟ ଅଛି ଚୌସା, ଖାନୁଆ, ହଲଦିଘାଟି, ପ୍ରଥମ ପାନିପତ। ଚୌସାରେ ସିଏ କରିଥିଲେ 1549ରେ ହେଇଥିଲା ବେଟଲ ଅଫ୍ ଚୌସା। ଚୌସାର ଯୁଦ୍ଧ ହେଇଥିଲା 1549ରେ, ସେହି ଯୁଦ୍ଧରେ ସେ ତାଙ୍କୁ ପରାସ୍ତ କରିଥିଲେ। ତାପରେ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା, କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ଚୁନାର ଦୁର୍ଗ ନିର୍ମାଣ କରାଯାଇଥିଲା? ଚୁନାର ହେଉଛି ଗୋଟେ ଜାଗାର ନାଁ, ଚୁନାର ହେଉଛି ଗୋଟେ ଦାର୍ଗା ଜାଗା, ଦୁର୍ଗ ମାନେ ଗୋଟେ ଫୋର୍ଟ। କିଏ ନିର୍ମାଣ କରିଥିଲେ? ବାବର, ଆକବର, ହୁମାୟୁନ, ଔରଙ୍ଗଜେବ ବୋଲି କହୁଛନ୍ତି। ତାହେଲେ ହୁମାୟୁନ କ'ଣ କରିଥିଲେ ନା, ଚୁନାରରେ ଗୋଟେ ଦୁର୍ଗ ନିର୍ମାଣ କରିଥିଲେ। କ୍ଲିୟର? ତାପରେ ଔରଙ୍ଗଜେବକୁ ଆମେ କ'ଣ କହୁଥିଲେ, ଆଲମଗୀର ବୋଲି କୁହନ୍ତି, ଆଲମଗୀର କୁହନ୍ତି, ହେଲା। ଆକବର କ'ଣ କରିଥିଲେ, ଇବାଦତ ଖାନା କରିଥିଲେ। ଆଉ ତୁଳନା ଦାନା, ତୁଳନା ଦାନା ଗୋଟେ କ'ଣ ନା, ସେ ବସିବେ ଗୋଟେ ଜାଗାର, ବସିକି ଏପଟରେ ସୁନା ରହିବ, ସେପଟରେ ଆକବର ବସିବେ, ହେଲା କି ନାହିଁ? ତୁଳନା ଦାନା ଆଉ ଝରକା ଦର୍ଶନ, ଝରକାରେ ଠିଆ ହେଇକି ଦେଖିବେ, ସେଟା କିଏ କରିଥିଲେ ନା, ଆକବର ହିଁ ଏଇ ସିଷ୍ଟମଟା ଆରମ୍ଭ କରିଥିଲେ ଆକବର। ଓକେ, ତୁଳନା ଦାନା ବସିବେ, ସେପଟରେ ସୁନା, ଏପଟରେ ଆକବର, ଆଉ ଝରକା ଦର୍ଶନ, ଝରକାରେ ଦର୍ଶନ ଦେବେ। ତାପରେ ଜାହାଙ୍ଗୀର କେବେ ନୁର ଜାହାଙ୍କୁ ବିବାହ କରିଥିଲେ? କ୍ୱେଶ୍ଚିନ୍ ଅଛି କ'ଣ, ଜାହାଙ୍ଗୀର କେବେ ନୁର ଜାହାଙ୍କୁ ବିବାହ କରିଥିଲେ? ନୁର ଜାହାଙ୍କୁ ସେ କେବେ ବିବାହ କରିଥିଲେ? 1611, 1727, 1725, 1615, ତାହେଲେ 1611ରେ ହିଁ ସେ କ'ଣ କରିଥିଲେ, ନୁର ଜାହାଙ୍କୁ ବିବାହ କରିଥିଲେ। ତାପରେ ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ଶାହାଜାହାଙ୍କ ମୃତ୍ୟୁ ଘଟିଥିଲା? ତାହେଲେ ଶାହାଜାହାଙ୍କ ମୃତ୍ୟୁ କେବେ ଘଟିଥିଲା? 1777, 1888, 1555, 1666। ତାହେଲେ 1666ରେ ହେଇଥିଲା। ଦେଖ, ଗୋଟେ କଥା ମୁଁ ତୁମକୁ କହିଦେଉଛି, ଦେଖ, ଜାହାଙ୍ଗୀରଙ୍କ ପୁଅ ଥିଲେ କିଏ? ଶାହାଜାହାଁ। ଜାହାଙ୍ଗୀରଙ୍କ ପୁଅ ଯଦି ଶାହାଜାହାଁ ଥିଲେ, 1611, ତା ପୁଅ ଆଉ କେତେ, 1606 ଭିତରେ ହିଁ ମରିଥିବ ନା, ଆଉ 1700 କ'ଣ 100 ବର୍ଷ ବଞ୍ଚିବ କି? ତାହେଲେ ଏଇଟା 1666ରେ ହେଇଥିଲା। ଆଉ ଶାହାଜାହାଁ କ'ଣ କରିଥିଲେ, ତାଜମହଲ କରିଥିଲେ। କ'ଣ କରିଥିଲେ? ତାଜମହଲ କରିଥିଲେ,
ହେଲା, ତାଜମହଲଟା ଅଛି କେଉଁଠି? ୟୁପିରେ ଅଛି। ତାଜମହଲ ସେତେବେଳେ ବନେଇବା ପାଇଁ କେତେ ଖର୍ଚ୍ଚ ହୋଇଥିଲା? 268 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ସେତେବେଳେ। ତାପରେ ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? ଯେତେବେଳେ ଆକବର ଆମକୁ ଶାସନ କରୁଥିଲେ ଦିଲ୍ଲୀକୁ, ସେତେବେଳେ କ'ଣ ଥିଲା? ଉର୍ଦ୍ଦୁ, ତୁର୍କୀ, ହିନ୍ଦୀ ଆଉ ପାର୍ସୀ। ପାର୍ସୀ ଥିଲା ସେତେବେଳେ କ'ଣ ଥିଲା? ରାଷ୍ଟ୍ରଭାଷା ଥିଲା। ତାପରେ ନିମ୍ନଲିଖିତ ମଧ୍ୟରୁ କିଏ ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ? ଆକବରଙ୍କର ସେତେବେଳେ ଗୋଟେ 2 ଜଣ ଥିଲେ, ଆକବର, ବୀରବଲ ଆଉ ତାନସେନ। ଆମେ ଜାଣିଥିବେ ବୀରବଲ କ'ଣ ଥିଲେ? ତାଙ୍କ ମନ୍ତ୍ରୀ ଥିଲେ। ତାନସେନ କ'ଣ ଥିଲେ? ଗୀତ ଗାଉଥିଲେ ଭଲ। ତାହେଲେ କୋଶ୍ଚିନ୍ କ'ଣ ପଚାରୁଛି? ଶ୍ରେଷ୍ଠ ସଙ୍ଗୀତଜ୍ଞ କରିଥିଲେ। ତାହେଲେ କିଏ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ? ତାନସେନ ସେତେବେଳେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତାପରେ ନିମ୍ନଲିଖିତ ମଧ୍ୟରୁ ଶାହାଜାହାଁ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ଶାହାଜାହାଁ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ତାହେଲେ ଶାହାଜାହାଁ ଯଦି ଆମେ ଦେଖିବା, ତା ନାଁ ଅନୁସାରେ ହେଇଥାଇପାରେ। ତାହେଲେ କ'ଣ ଅଛି? ଶାହାଜାନାବାଦ, ଦିଲ୍ଲୀରେ ଗୋଟେ ସହର ଥିଲା, ଶାହାଜାନାବାଦକୁ କିଏ କରିଥିଲେ? ଶାହାଜାହାଁ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା ଦିଲ୍ଲୀର ଲାଲ କିଲ୍ଲା, ଯେଉଁଠି ଆମର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଯେଉଁଠି ପତାକାକୁ ଉତ୍ତୋଳନ କରୁଛନ୍ତି ଅଗଷ୍ଟ 15 ଦିନ, ସେଇଟା କିଏ କେଉଁଠି ସେଇଟା ଅଛି ନା କିଏ ନିର୍ମାଣ କରିଥିଲେ? ଶାହାଜାହାଁ, ଔରଙ୍ଗଜେବ, ଜାହାଙ୍ଗୀର ଆଉ ଆକବର। କିଏ କରିଥିଲେ ଏଇଟା? ତାହେଲେ ଶାହାଜାହାଁ ଓଭିୟସ୍ଲି ନିର୍ମାଣ କରିଥିଲେ। ଶାହାଜାହାଁ କ'ଣ କରିଥିଲେ ନା ଲାଲ କିଲ୍ଲାକୁ ନିର୍ମାଣ କରିଥିଲେ। ମନେ ରଖିବ ଲାଲ କିଲ୍ଲା କିଏ ନିର୍ମାଣ କରିଥିଲେ? ଶାହାଜାହାଁ ହିଁ ନିର୍ମାଣ କରିଥିଲେ। କ୍ଲିୟର? ତାପରେ ୱାନ୍ ସେକେଣ୍ଡ, ତାପରେ ସେଠ୍ ଶାହା ଭାରତର କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ସେଠ୍ ଶାହା ଭାରତର କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଫାର୍ଷ୍ଟ ଅଛି ମୋଗଲ, ତାପରେ ଅଛି ତୁର୍କ, ତାପରେ ଅଛି ମୁସଲମାନ, ତାପରେ ଅଛି ଆଫଗାନ। ସେ ହେଲା ଆଫଗାନର ଲୋକ ଥିଲେ ସେଠ୍ ଶାହା। ଇବ୍ରାହିମ ଲୋଧିଙ୍କ ପରେ, ତାପରେ ମୋଗଲ ଶାସନ ଆରମ୍ଭ ହେଲା, ସେଇଠି ଜଣେ କିଏ ରହିଯାଇଥିଲା? ସେ ହେଉଛି ଶେର୍ ଶାହା। ସିଏ କ'ଣ କରିଥିଲେ ନା ଆଫଗାନ ରୁଲର୍ଟା ଶାସନ ଆରମ୍ଭ କରିଥିଲେ, ଆରମ୍ଭ କରିନଥିଲେ, ଥିଲେ ସିଏ ଆଫଗାନ ଥିଲେ। ବାବରନାମା କେଉଁ ଭାଷାରେ ଲିଖିତ? ଫାର୍ଷ୍ଟ କଥା ପଚାରୁଛି, ବାବରନାମା କେଉଁ ଭାଷାରେ ଲିଖିତ? ବାବରନାମା କ'ଣ? ବାବରନାମାରେ ତାଙ୍କ ବିଷୟରେ ସବୁ ଜିନିଷ ଲେଖିଥିଲେ। ତେଣୁ ସେ କେଉଁ ଭାଷା ଲିଖିତ ବୋଲି ପଚାରୁଛି। ଫାର୍ଷ୍ଟ ଅଛି କ'ଣ ଅଛି? ତୁର୍କୀ, ସେକେଣ୍ଡ ଅଛି ସଂସ୍କୃତ, ତାପରେ ଅଛି ହିନ୍ଦୀ, ତାପରେ ଅଛି ପର୍ସିଆ। ତାହେଲେ ଅଛି କ'ଣ? ତୁର୍କୀରେ ସେ ଲେଖିଥିଲେ, ତୁର୍କରେ। ତାପରେ ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଫାର୍ଷ୍ଟ ହେଉଛି ଶେର ଶାହ, ତାପରେ ହେଉଛି କାମରାନ, ତାପରେ ହେଉଛି ଅହମଦ ଶାହ, ତାପରେ ହେଉଛି ବାହାଦୁର ଶାହ। ତାହେଲେ ଆନ୍ସର୍ କ'ଣ ହେବ ୟାର? 27 ନମ୍ବର, ଅହମଦ ଶାହ। ଅହମଦ ଶାହଟା କେଉଁଠିକା ଲୋକ ଥିଲେ ନା? ଗୁଜରାଟର ଲୋକ ଥିଲେ ଅହମଦ ଶାହ। ଅହମଦନଗର ଯେଉଁ ଆମେ ଦେଖିଥିଲେ ଏଥର କିଏ ପ୍ରତିଷ୍ଠା କରିଥିଲେ? ଅହମଦ ଶାହ କରିଥିଲେ, ସେ ତାଙ୍କୁ ପରାସ୍ତ କରିଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ଆସିବ, ହୁମାୟୁନ କାହା ଦ୍ୱାରା ପରାସ୍ତ ହୋଇଥିଲେ? ମନେ ରଖିବ ଶେର ଶାହ ଦ୍ୱାରା ପରାସ୍ତ ହୋଇଥିଲେ। ତାପରେ ନିମ୍ନଲିଖିତ ମଧ୍ୟରୁ ତେଜ୍ ବାହାଦୁର କିଏ ଥିଲେ? ତେଜ୍ ବାହାଦୁର କିଏ ଥିଲେ? ଶିଖମାନଙ୍କର ପଞ୍ଚମ ଗୁରୁ, ଶିଖମାନଙ୍କର ସପ୍ତମ ଗୁରୁ, ଶିଖମାନଙ୍କର ନବମ ଗୁରୁ, ଶିଖମାନଙ୍କର ଦଶମ ଗୁରୁ। ତେଜ୍ ବାହାଦୁର ଥିଲେ ଶିଖମାନଙ୍କର ନବମ ଗୁରୁ, ଯାହାକୁ କି ଜାହାଙ୍ଗୀର କ'ଣ କରିଥିଲେ ନା ହତ୍ୟା କରିଦେଇଥିଲେ, ଆଣି ତାକୁ ମାନେ ଟୋଟାଲି ଫାଶୀ ଦେଇଦେଲେ ତାକୁ, ତେଜ୍ ବାହାଦୁର ସିଏ ଥିଲେ, ହେଲା କି ନାହିଁ? ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜପୁତ ରାଜା ଔରଙ୍ଗଜେବଙ୍କ ସହିତ ସନ୍ଧି କରିଥିଲେ? ତାହେଲେ କେଉଁ ରାଜପୁତ ରାଜା ଔରଙ୍ଗଜେବଙ୍କ ସହିତ କ'ଣ କରିଥିଲେ ନା ସନ୍ଧି କରିଥିଲେ? ଜୟ ସିଂ, ଆକବର, ଆଉ ଜୟ ରସ ଖାଁ, ଆଉ ଜାହାଙ୍ଗୀର। ତାହେଲେ କ'ଣ ହେଇଛି? ତାହେଲେ ଜୟ ସିଂ ଥିଲେ ଗୋଟେ ସିଂ ମାନେ କ'ଣ ରାଜପୁତ ଲୋକ ହେଇଥିବେ, ରସ ଖାଁ ମାନେ କ'ଣ ମୁସଲମାନ ହେଇପାରନ୍ତି। ତାପରେ ରାମଚରିତ ମାନେ ସେଇ କ୍ୱେଶ୍ଚିନ୍ଟା ପଚାରିଥିଲି ତୁମକୁ, କିଏ କରିଥିଲେ ନା ତୁଳସୀଦାସ ଲେଖିଥିଲେ? ତୁଳସୀଦାସ ଯାହାଙ୍କ ଘର ଉତ୍ତରପ୍ରଦେଶରେ ଚିତ୍ରକୂଟରେ ବସିକି, ତୁଳସୀଦାସ ଯେଉଁଠି ଆମର ରାମ ଯାଇଥିଲେ କ'ଣ ବନବାସ ଯାଇଥିଲେ ଯେଉଁ 12 ବର୍ଷ, ଚିତ୍ରକୂଟ, ସେଇଠି ସେ ଲେଖିଥିଲେ। ତାପରେ ସାର୍ ଥୋମାସରୋ କାହା ଦରବାରକୁ ଆସିଥିଲେ? ତାହେଲେ 1612-15 ଭିତରେ କିଏ ରାଜା ଥାଇପାରନ୍ତି ଭାବୁଛ? ଆକବର ତ ମରିଯାଇଥିଲେ 1606, ତ ଆକବରକୁ ପୁଅ କିଏ ଥିଲେ? ଜାହାଙ୍ଗୀର। ତାହେଲେ ସାର୍ ଥୋମାସରୋ ଜାହାଙ୍ଗୀରଙ୍କ ଦରବାରରେ କବି ହେଇକି ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ କ'ଣ ପାଇଁ ନା କି ଆଗକୁ ଆଗକୁ ଆମେ କେମିତି କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ କରିବା କ'ଣ ନ କରିବା ସେଇଟାକୁ ସେ କରିବା ପାଇଁ ଆସିଥିଲେ। ଆଚ୍ଛା, ଆମେ ସକ୍ସେସଫୁଲି 30 ଭିଡ଼ିଓଜ୍ କମ୍ପ୍ଲିଟ କରି 30 କୋଶ୍ଚିନ୍ କମ୍ପ୍ଲିଟ କରିଦେଇଛନ୍ତି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆଉ ଯେତିକି ରେଷ୍ଟ କୋଶ୍ଚିନ୍ ରହିଲା 2-4ଟା ସିରିଜ୍ରେ ଆମେ କମ୍ପ୍ଲିଟ କରିବା। ଠିକ୍ ଅଛି, ଯେଉଁମାନେ ଭିଡ଼ିଓ ଦେଖିନ ଦେଖିଦିଅ, ଯାହାଦ୍ୱାରା କି ବେନିଫିଟେଡ଼ ପାଇବ। ଥ୍ୟାଙ୍କ ୟୁ, ଥ୍ୟାଙ୍କସ ଫର ୱାଚିଂ।